हाय सांग मैंने फाइनाली आम आज आसलु कार्टू रुह कहूँ ମୁଁ ଆଜି କ'ଣ ପାଇଁ କାର୍ଟୁ ଆସିଗଲି କାହିଁକି ନା ମୋର କିଛି ସୁନା କିଣିବାର ଥିଲା ସେଇଥିପାଇଁ ତ ମୁଁ କାର୍ଟୁ ପଳେଇ ଆସିଲି। ପଛେ କହିବ ମୁଁ ସୁନା କିଣିଲି ନା ନାହିଁ ଏଠି ପୁରା ବସି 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 ପୁରା ବୋର୍ ଲାଗିଗଲା ସେଥିପାଇଁ ମୁଁ ଟିକେ ପୁରା ଷ୍ଟାଇଲ୍ ମାରିକି ମୋ କ୍ୟାମେରା ଅନ୍ କରିକି ଦେଖନ୍ତୁ ଏଠି ମୋ ପୁଅ ବି ଆସିଛି। ଆପଣମାନେ କହିବେ ମୋ ପୁଅ ମୋର ବଡ଼ିଗାର୍ଡ଼। ମୁଁ ଯୁଆଡ଼େ ଯାଏ ମୋ ପୁଅ ବି ମଧ୍ୟ ମୋ ସାଙ୍ଗରେ ଯାଏ। ବସି ବସି ପୁରା ବୋର୍ ଲାଗିଲାନି ସେଥିପାଇଁ ମୁଁ ଏଠି ଟିକେ ପୁରା ବସି ପଡ଼ିଛି। ସାଙ୍ଗମାନେ ସୁନା କ'ଣ କିଣିବ ଏବେ ତ ଯେଉଁ ରେଟ୍ କିଣିବା ତ ଦୂରର କଥା ତାକୁ ଛୁଇଁବା ବି ବହୁତ କଷ୍ଟ। ସରକାର ଯଦି ସୁନା ରେଟ୍ଟା ଯଦି କମେଇ ଦେବେ ପୁରା 50,000 ସତ କହୁଛି ସବୁ ବାପା ମାଆ ବହୁତ ଖୁସି ହେଇଯିବେ କାହିଁକି ନା ଏବେକାର ଯୁଗରେ ସୁନା କିଣିବାଟା ବହୁତ କଷ୍ଟ। ସେତିକି ମାନେ ଧନୀ ଘରର ଝିଅ ହିଁ ସୁନା ପିନ୍ଧିପାରେ ଆମ ପରି ଗରିବ ଝିଅ ତ ପିନ୍ଧିପାରିବେନି କାହିଁକି ନା ଯେହେତୁ ମୁଁ ଗୋଟିଏ ମାଳିଟିଏ ଆମର ଦେଇଥିଲେ ସେ ମାଳିଟା ଭାଙ୍ଗି ଯାଇଛି ସେଥିପାଇଁ ମୁଁ ବନେଇବାକୁ ଦୋକାନକୁ ପଳେଇ ଆସିଛି। ଏଠି ମୋ ବାବା ଘର ଏଠି ବଢ଼ିଆ ବଢ଼ିଆ କାନଫୁଲ ମଧ୍ୟ ଚେନ୍ ଲାଲ ହାର ମାନେ ଆପଣ ଯାହା ଚାହିଁବେ ତାହା ମିଳୁଛି। ତାପରେ ଆମେ ଏଠି ସୁନାରୀ ଶାଳକୁ ପଳେଇ ଆସିଲୁ ଯେହେତୁ କାର୍ଟୁରେ ଟିକେ କମ୍ ପ୍ରାଇସ୍ ନେଉଛି ସେଥିପାଇଁ ଆମେ ପଳେଇ ଆସିଲୁ ସୁନା ତିଆରି କରିକିରି ପଳେଇ ଆସିଲୁ। ଏଠି ଟିକେ ଦହିବରା ଟିକେ ଖାଇଲେ କାହିଁକି ନା ଯେହେତୁ କ'ଣ ପାଟିଟା ଟିକେ ଉଲାଣା କରି ଯିବା କି ଦହିବରା ଖାଇକିରି ଯିବା। ଦହିବରା ଖିଆ ସରିଗଲା ଆମେ ପଳେଇ ଆସିଲୁ ପୁରା ଅଧା ବାଟ ହେଇଗଲୁନୁ ଯେହେତୁ ମୁଁ ମୋ ମାନେ ଛୁଆକୁ ବି ଛାଡ଼ିକିରି ଆସିଛି ସେପଟେ ସିଏ ବି ମଧ୍ୟ ଖୋଜୁଥିବ ମୋ ଦିଦି ଘର ଅଛି ତାକୁ ରଖିଛନ୍ତି। ଠିକ୍ ଅଛି ସାଙ୍ଗମାନେ ରହୁଛି।